ଯଦି ରାସନ କାର୍ଡ ୟୁଜ କରୁଛନ୍ ତାହେଲେ ଆପଣଙ୍କର ରାସନ କାର୍ଡ ହେଇଯିବା ବନ୍ଦ। କାହିଁକି ନା ବହୁତ ସାରା ଯେନ୍ତା କି ଲୋକଙ୍କ ରାସନ କାର୍ଡ ନାଇଁ ବନ୍ଦ ହେଇଯାଉଛି, ସେମାନେ କିଛି ଗଲତ କାମ ତରିକାରେ ଯେନ୍ ମାନେ ଆପ୍ଲାଏ କରିଥିଲେ, ତ ଆପଣ ଯଦି ସେ ତରିକାରେ ଆପ୍ଲାଏ କରିଥିବେ ତାହେଲେ ଆପଣଙ୍କ ରାସନ କାର୍ଡ ବନ୍ଦ ହେଇଯିବ। ତ ଚାଲୁନ ଜାନମା କେନ୍ ଲୋକ ରାସନ କାର୍ଡ ବନ୍ଦ ହେବା, କେନ୍ ଲୋକ ରାସନ କାର୍ଡ ବନ୍ଦ ନି ହୁଏ। ତାର ଆଗରୁ ଯଦି ଆପଣ ଆମର ୟୁଟ୍ୟୁବ ଚ୍ୟାନେଲ ନୂଆ ଅଛନ୍ ତାହେଲେ କାଣା କରୁଛନ୍, ଆପଣ ମାନେ ଆମର ୟୁଟ୍ୟୁବ ଚ୍ୟାନେଲ କି କେମିତି ସବସ୍କ୍ରାଇବ କରିଦିଅ, ଭିଡିଓ କେ ଲାଇକ କରିଦିଅ। ମୁଇଁ ନା ଆପଣଙ୍କୁ ଜିନିଷ ଏବେ କହିଦେମି ଯେନ୍ ଦ୍ୱାରା କି ଆପଣଙ୍କ ରାସନ କାର୍ଡ ଯଦି ବନ୍ଦ ହେଇଛେ ତାହେଲେ ଆପଣଙ୍କର ବନ୍ଦ ନି ହୁଏ। ଆଉ ଆପଣ ଯଦି ବନ୍ଦ ଆପଣଙ୍କ ରାସନ କାର୍ଡ ବନ୍ଦ ହେଇଛେ ତାହେଲେ ବି ଆପଣ ଚଲେଇ ପାରିବେ। ତ ଏଟା ଯେନ୍ତା ଓଡିଶାରେ ନୂଆ ସରକାର ତରଫରୁ ଗୋଟେ ବଡ ଅପଡେଟ ହେଇଛି। ଯେନ୍ ମୋର ପାଖେ ଦୁଇ ଦିଟା ଗାଡି ଅଛି, ଯେନ୍ ମାନେ ଗଭର୍ଣ୍ଣମେଣ୍ଟ ଜବ କରୁଛନ୍, ସେ ଲୋକ ରାସନ କାର୍ଡ ନେଇକି ବଡ ଅପଡେଟ। ସେ ଲୋକର ରାସନ କାର୍ଡ ଯେନ୍ଟା କି ଏବେ ବନ୍ଦ ହେଇଯିବା, ଯଦି ସେମାନେ ଗଭର୍ଣ୍ଣମେଣ୍ଟ ଜବ ରେ ମାନେ ଗଭର୍ଣ୍ଣମେଣ୍ଟ ଜବ ସେ ଲୋକଟା ଅଛେ, କିମ୍ବା ସେମାନେ ଫୋର ହ୍ୱିଲର ମାନେ ଗାଡି ରଖିଛନ୍, ତାହେଲେ ତାଙ୍କର ଯେନ୍ଟା କି ରାସନ କାର୍ଡ ବନ୍ଦ ହେଇଯିବା। ଯେନ୍ଟା କି 80 କୋଟିରୁ ଅଧିକ ଲୋକ ଯେନ୍ଟା କି ଓଡିଶାରେ ଯେନ୍ଟା କି ରାସନ ର ଲାଗି ଆପ୍ଲାଏ କରୁଛନ୍। 80 କୋଟି ଯେନ୍ଟା କି ବହୁତ ସାରା ରାସନ ମାନେ ପାଉଛନ୍, 80 କୋଟି ଲୋକ ମାନେ ଯେନ୍ଟା କି ରାସନ ପାଉଛନ୍। ସେମାନଙ୍କ ଭିତରୁ ବହୁତ ସାରା ଲୋକ ଯେନ୍ଟା କି ରାସନ କାର୍ଡ ଯେନ୍ଟା କି ଏବେ କଟିଯିବା। କାହିଁକି ନା ଓଡିଶାରେ ହିଁ ବହୁତ ସାରା ଲୋକ ଯେନ୍ଟା ଗଭର୍ଣ୍ଣମେଣ୍ଟ ଜବ କରୁଛନ୍, ସେମାନଙ୍କଟା ବି ରାସନ କାର୍ଡ ଅଛେ। ତ ସେଥିଲାଗି ସେମାନଙ୍କ ରାସନ କାର୍ଡ ବି ଯେନ୍ଟା କି ଇନା କଟିଯିବା। ଯଦି ଆପଣଙ୍କର ଯଦି ଆଗରୁ କଟବାର ଲାଗି ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେନ୍ ଫ୍ୟାମିଲି ମେମ୍ବର ଥିବା, ସେ ଫ୍ୟାମିଲି ମେମ୍ବର ରୁ ଆପଣ ସେ ଫ୍ୟାମିଲି ମେମ୍ବର ର ନାଁ କଟେଇ ଦେବେ। ତାହେଲେ ଆପଣଙ୍କ ରାସନ କାର୍ଡ ଯେନ୍ଟା କି ବଞ୍ଚିଯିବ। ମାନେ ଯାର ଗଭର୍ଣ୍ଣମେଣ୍ଟ ଜବ ଅଛି, ତାର ଯଦି ଆପଣ ମାନେ ତାର ରାସନ କାର୍ଡ ତାର ନାଁ ହଟେଇ ଦଉଛନ୍, ତାହେଲେ ଆପଣ ରାସନ ପାଇପାରିବେ। ମନେକର ଆପଣ ଫ୍ୟାମିଲି ମେମ୍ବର ଆପଣଙ୍କର ପିଲା ଯେନ୍ଟା କି ରାସନ କାର୍ଡ ପାଇଛି, ଆପଣଙ୍କ ରାସନ କାର୍ଡ ଯଦି ଅଲଗା ନେଇ ହେଇପାରିତାନି, ତାହେଲେ ଆପଣଙ୍କ ପିଲାକେ ହଟେଇ ଦଉନ୍। ସେ ଦ୍ୱାରା କି ଆପଣଙ୍କ ରାସନ କାର୍ଡ ରହିପାରବା। ଯଦି ନେଇ ହଟାଲେ ତାହେଲେ ଆପଣଙ୍କ ରାସନ କାର୍ଡ ଟୋଟାଲି ବନ୍ଦ ହେଇଯିବା। ଯେନ୍ ଦ୍ୱାରା କି ଆପଣ ମାନେ ବି ଯେନ୍ଟା କି ଆପଣ ନେଇ ପାଉନ, ଯେନ୍ଟା କି ଆପଣ ଆପଣ ଟୋଟାଲି କେନ୍ତା ବି ଆପଣ ନେଇ ପାଉନ, ଯେନ୍ଟା କି ଚାଉଳ ଗହମ ଯେନ୍ଟା କି ପଥରି ଜିନିଷ କହୁଥିଲେ, ତେଲ ଫେଲ ସେ ଜିନିଷ ମାନେ ଆପଣ ନେଇ ପାଉନ। ସେଥିଲାଗି ବୋଲି ଆପଣ ମାନେ ଯଦି ହଟାବାର ଲାଗି ଚାହୁଁଛନ୍, ତାହେଲେ ହଟେଇ ଦେଇ ପାରିବେ। ଆଉ ଏଇ ଅପଡେଟ ଟା ଜାଣିକରି ଆପଣଙ୍କୁ କେନ୍ତା ଲାଗଲା, ଯଦି ଜାଣିକରି ଭଲ ଲାଗଲା, ତାହେଲେ ଆପଣ ମାନେ ଆମର ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିଦେବେ, ଭିଡିଓ କେ ଲାଇକ କରିଦେବେ। ମିଳିମା ଗୋଟେ ଭିଡିଓରେ। ଜୁହାର, ଜୟ ମା ସମଲେଇ।